ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ। ଆଜି ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ରରେ କେତେ ଗୁଡ଼ାଏ ଅକ୍ଷର ଅଛି, ସେହି ଅକ୍ଷରରେ ଜନ୍ମିତ ଝିଅମାନେ ଲକ୍ଷ୍ମୀ ସ୍ୱରୂପ ହୋଇଥାନ୍ତି ବା ସେମାନଙ୍କର ଘର ଲୋକ ସେଇ ପିଲାମାନଙ୍କ ପାଇଁ ଭାଗ୍ୟବାନ ମଧ୍ୟ ଅଟନ୍ତି। ସେମାନେ ଜନ୍ମ ହେବା ମାତ୍ରେ ଘରର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୋଇଥାଏ। କଥାରେ ଅଛି, नाम से काम, ନାମ ଦ୍ୱାରା କାମ ହୋଇଥାଏ। ସେହି ଅକ୍ଷର ବ୍ୟକ୍ତି ଲାଇଫରେ ବହୁତ ପ୍ରକାର ପରିବର୍ତ୍ତନ ଆସିଥାଏ। ଧନର ଅଭାବ ନଥାଏ, ଧନ ଦୌଲତ ଲାଗି ରହିଥାଏ ଏବଂ ଲକ୍ଷ୍ମୀ ସଦାବେଳେ ସେମାନଙ୍କ ପାଖରେ ଥାନ୍ତି, ନିଜେ ଲକ୍ଷ୍ମୀ ସ୍ୱରୂପ ହୋଇଥାନ୍ତି। ଅକ୍ଷର କ'ଣ କ'ଣ, ଆସନ୍ତୁ ଜାଣିବା। ଏ ଅକ୍ଷର। ଏ ଅକ୍ଷରର ଝିଅମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ସେମାନଙ୍କର ଭଲ ନେତୃତ୍ୱରେ ଦକ୍ଷତା ଥାଏ। ସେମାନେ ନିଜ ବ୍ୟବହାର ଦ୍ୱାରା କାହାର ବି ହୃଦୟକୁ ଜିତିଥାଏ। ସେମାନେ ନିଜର ପରିବାରର ସଦସ୍ୟମାନଙ୍କୁ ବହୁତ ଭାଗ୍ୟବାନ ବୋଲି ମନେ କରନ୍ତି ଏବଂ ଏହି ବ୍ୟକ୍ତି ଦ୍ୱାରା ବା ଏହି ଝିଅ ଦ୍ୱାରା ବା ଏହି ଏ ଅକ୍ଷରର ଝିଅ ଦ୍ୱାରା ପରିବାର ମଧ୍ୟ ଆଗକୁ ବଢ଼ି ବଢ଼ି ଚାଲେ। ଧନ ଦୌଲତରେ ଲାଗି ରହେ। ଘରେ ଅଭାବ କିଛି ନଥାଏ, କିନ୍ତୁ ପିଲା ବଢ଼ିବା ମାତ୍ରେ ଏହାର ଭାଗ୍ୟ ମଧ୍ୟ ଉଜ୍ଜଳ ହେଇ ଚାଲିଥାଏ। ଏମାନେ ନିଜ କ୍ୟାରିୟରରେ ନିଜ ମାନ୍ୟତା ହାସଲ କରିଥାନ୍ତି। ଯେଉଁମାନଙ୍କର ସି ଅକ୍ଷରରେ ଆରମ୍ଭ ହୋଇଥାଏ, ସେଇମାନେ ବୋଲ୍ଡ ବା ନିର୍ଭୀକ ହୋଇଥାନ୍ତି। ସେମାନେ ଯାହା ଚାହାନ୍ତି, ତାହା ମଧ୍ୟ କରିପାରନ୍ତି। ସେମାନଙ୍କ ଜୀବନରେ କୌଣସି ପ୍ରକାର ଅଭାବ ନଥାଏ, ସବୁଥିରେ ପରିପୂର୍ଣ୍ଣ ହୋଇ ରହିଥାଏ ଏବଂ ସେମାନଙ୍କର ଆଖପାଖରେ ଯେଉଁମାନେ ଥାଆନ୍ତି, ସେମାନେ ମଧ୍ୟ ଉଠି ଉଠି ଚାଲନ୍ତି ଆଉ ସେମାନେ ବହୁ ଭାଗ୍ୟବାନ ନିଜକୁ ମନେ କରନ୍ତି। ଯେଉଁମାନଙ୍କର ଫାଷ୍ଟ ଅକ୍ଷର ଏଲ୍ରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ଭାଗ୍ୟବାନ ଅଟନ୍ତି। ସେମାନେ କାହାକୁ ବି ନିଜ ଆଡ଼କୁ ଟାଣି ଆଣିପାରନ୍ତି, କଥାବାର୍ତ୍ତାରେ ଲୋକଙ୍କୁ ରୋକିପାରନ୍ତି। ସେମାନେ ନିଜେ ସୁନ୍ଦର ଏବଂ ସେମାନଙ୍କର ଭଲ ଆକର୍ଷଣ ମଧ୍ୟ ରହିଛି। ସେମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ମଧ୍ୟ ଆଗେଇ ଆସନ୍ତି। ଦେବୀ ଲକ୍ଷ୍ମୀଙ୍କର ଖାସ୍ କରି ସେମାନଙ୍କ ଉପରେ ବହୁତ ଆଶୀର୍ବାଦ ଥାଏ। ସେଥିପାଇଁ ସେମାନଙ୍କ ଜୀବନରେ ଆର୍ଥିକ ସଙ୍କଟ କିଛି ଆସେ ନାହିଁ। ଅର୍ଥର ସମସ୍ୟା ଦୂର ହୋଇଯାଇଥାଏ। ତାଙ୍କ ପାଖରେ ମଧ୍ୟ ପ୍ରଚୁର ଅର୍ଥ ଥାଏ ବା ଟଙ୍କା ଥାଏ। ଯେଉଁ ଝିଅର ନାମାକ୍ଷର ଏନ୍ରୁ ଆରମ୍ଭ ହୋଇଥାଏ, ସେମାନେ ଲକ୍ଷ୍ମୀ ସ୍ୱରୂପ, ନିଜର ଭାଗ୍ୟକୁ ନିଜେ ଜନ୍ମରୁ ଆଣିକି ଆସିଥାନ୍ତି ଏବଂ ସେମାନଙ୍କର ଭାଗ୍ୟ ବହୁତ ଉଜ୍ଜଳ। ସେମାନେ ଯାହା କରିବାକୁ ଚାହାନ୍ତି, ସେ କାମ ନ ସରିଲା ପର୍ଯ୍ୟନ୍ତ ଛାଡ଼ନ୍ତି ନାହିଁ। ସେ କାମକୁ ତୁରନ୍ତ ସେ ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତି, ତାହା ମଧ୍ୟ ପୂର୍ଣ୍ଣ ହୋଇଥାଏ। ସେମାନଙ୍କର ଆର୍ଥିକ ଅବସ୍ଥା ସର୍ବଦା ଭଲ ଥାଏ। ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ତାଙ୍କ ଉପରେ ଥାଏ ଏବଂ ଅର୍ଥର ଅଭାବ ନଥାଏ। ଯେଉଁ ଝିଅର ପ୍ରଥମ ଅକ୍ଷର ଟିରୁ ଆରମ୍ଭ ହୋଇଥାଏ, ସେମାନେ ଭାରି ସଚୋଟ, ଭାଗ୍ୟବାନ ଓ ପରିଶ୍ରମୀ ହୋଇଥାନ୍ତି। ସେହି ଝିଅ ବିବାହଘର ପରେ ସେମାନଙ୍କର ଶାଶୁଘର ଲୋକ ନିଜକୁ ଭାଗ୍ୟବାନ ବୋଲି ମନେ କରନ୍ତି, ଯାହା ହଉ, ଆମେ ଏହିପରି ଗୋଟିଏ ବୋହୂଟିଏ ପାଇଛୁ। ସେ ତାଙ୍କ ସ୍ୱାମୀଙ୍କ ପାଇଁ ଲକ୍ଷ୍ମୀର ଅବତାର ବୋଲି ମନେ କରନ୍ତି। ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ପାଇ ବହୁତ ଖୁସିରେ ରୁହନ୍ତି ଏବଂ ଭାଗ୍ୟବାନ ବୋଲି ନିଜକୁ ମନେ କରନ୍ତି। ଆଗକୁ ଆଗ ବଢ଼ି ବଢ଼ି ଚାଲନ୍ତି। ସେହି ଝିଅ ଯେଉଁଠାରେ ବିବାହ ହୋଇଥାଏ, ତାଙ୍କ ଘର ଲୋକ ବହୁତ ଖୁସିରେ ରୁହନ୍ତି ଏବଂ ଆଗକୁ ଆଗ ବଢ଼ି ବଢ଼ି ଚାଲନ୍ତି। ସେ ଝିଅ ପାଇଁ ମଧ୍ୟ ଗର୍ବିତ ହୁଅନ୍ତି ଆଉ ସେଇ ଘରେ ମା ଲକ୍ଷ୍ମୀ ବିରାଜମାନ କରିଥିବାରୁ ସେହି ଘର ସୁଖରେ ଭରି ଯାଇଥାଏ। ଯେଉଁ ଝିଅମାନଙ୍କର ପ୍ରଥମ ଅକ୍ଷର ୱାଇରୁ ଆରମ୍ଭ ହୋଇଥାଏ, ସେମାନେ ନିଜେ କଠିନ ପରିଶ୍ରମ ଦ୍ୱାରା ନିଜ ଭାଗ୍ୟକୁ ନିଜେ ଖୋଲି ଦେଇଥାନ୍ତି ଆଉ ପରିଶ୍ରମ କରି ମଧ୍ୟ ଉଚ୍ଚ ସ୍ଥାନରେ ଉଚ୍ଚ ମାନ୍ୟତା ପାଇଥାନ୍ତି। ତାଙ୍କରି ପରିଶ୍ରମ ଫଳ ଦ୍ୱାରା ଭାଗ୍ୟ ତାଙ୍କ ପାଖେ ସାରା ଜୀବନ ରହିଯାଇଥାଏ। ସ୍ୱୟଂ ମା ଲକ୍ଷ୍ମୀ ସେମାନଙ୍କ ପାଖରେ ବିରାଜମାନ କରିଥାନ୍ତି। ଏହି ଝିଅ ଜନ୍ମ ହେବା ମାତ୍ରେ ଘରେ ସଦାବେଳେ ଖୁସିର ବାତାବରଣ ଥାଏ ଏବଂ ଘର ହସ ଖୁସିରେ ପୁରି ଉଠିଥାଏ ଏବଂ ଆର୍ଥିକ ଦୃଷ୍ଟିରୁ ବା ଏମାନଙ୍କ ଘରେ ପ୍ରଚୁର ଟଙ୍କା ଥାଏ। ନଚେତ୍ ଝିଅ ଆସିବା ମାତ୍ରେ ଘର ପରିପୂର୍ଣ୍ଣ ହୋଇଯାଇଥାଏ। ଏମାନେ ବହୁତ ଖୁସିରେ ରହିଥାନ୍ତି। ଏହି ଛଅଟି ଅକ୍ଷର ବ୍ୟକ୍ତିମାନେ ନିଜର କର୍ମ ଓ ଭାଗ୍ୟକୁ ନିଜ ସାଥିରେ ଆଣି ଆସିଥାନ୍ତି ଏବଂ ଅନ୍ୟ ଅକ୍ଷର ବ୍ୟକ୍ତିମାନେ, ଅନ୍ୟ ଅକ୍ଷରରେ ଜନ୍ମିତ ଝିଅମାନେ ଯଦି କର୍ମ ଭଲ କରୁଛନ୍ତି, ସେମାନଙ୍କ ପାଖରେ କିଛି ମଧ୍ୟ ଅଭାବ ନଥାଏ। କର୍ମ ଭଲ କଲେ ନିଶ୍ଚିତ ଭଲ ଫଳ ପାଇବେ। କର୍ମ ପ୍ରଥମେ କରିବାକୁ ଚେଷ୍ଟା କରନ୍ତୁ। ସ୍ନେହ, ମମତା, ପ୍ରେମ ଘରେ ଭରି ଚାଲନ୍ତୁ। ବାପା ମାଆଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ, ଗୁରୁ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଆପଣମାନେ ମଧ୍ୟ ଆପଣମାନଙ୍କ ଘର ପାଇଁ ଭାଗ୍ୟବାନ ହେବେ। ଆପଣମାନଙ୍କ ଘର ମଧ୍ୟ ହସ ଖୁସିରେ ପୁରି ଉଠିବ। ଆପଣ ନିଜେ ନିଜ କର୍ମଯୋଗ ଦ୍ୱାରା ଲକ୍ଷ୍ମୀଙ୍କୁ ପାଖରେ ରଖିପାରିବେ। ବିଭିନ୍ନ ପ୍ରକାର ଯୋଗ ଥାଏ, କର୍ମଯୋଗ ହିଁ ଶ୍ରେଷ୍ଠ ଯୋଗ। ସେମାନଙ୍କର ପୂର୍ବଜନ୍ମ ଦ୍ୱାରା ସେମାନେ ଲକ୍ଷ୍ମୀଙ୍କ ପାଖରେ ପାଇଥାନ୍ତି। ଆପଣ ଏହି ଜନ୍ମରେ ଆପଣଙ୍କ କର୍ମ କିଛି ଭଲ କରି ଧନ ଦୌଲତରେ ଘର ପରିପୂର୍ଣ୍ଣ କରିପାରିବେ। ଅନ୍ୟମାନଙ୍କର ସ୍ନେହ ମମତାରେ ମଧ୍ୟ ଆପଣ ଭାଗିଦାର ହୋଇପାରିବେ। ଘର ହସ ଖୁସିରେ ପୁରି ଉଠିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନା। କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।